କରୋନା ସଂକ୍ରମଣ ଜନିତ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ସମଗ୍ର ରାଜ୍ୟରେ ବ୍ୟକ୍ତିବିଶେଷଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସହଯୋଗ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଟୁଲଙ୍ଗ ସାହିର ରୁଦ୍ରାଣୀ ଏସ୍ଏସ୍ଜି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 6,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ସ୍ୱର୍ଣ୍ଣପ୍ରଭା ପରମାଣିକ ଓ ସମ୍ପାଦିକା ବିଦ୍ୟୁତ୍ ପ୍ରଭା ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଭେଟି ଏହି ଅର୍ଥ ପ୍ରଦାନ କରିଥିଲେ। ଗୋଷ୍ଠୀର କର୍ମକର୍ତ୍ତା ଓ ସଦସ୍ୟମାନେ ପ୍ରତିମାସରେ 500 ଟଙ୍କା କରି ଡିପୋଜିଟ୍ କରି ଆସୁଥିବା ବେଳେ ଗୋଟିଏ ମାସର ଅର୍ଥକୁ କରୋନା ମୁକାବିଲା ଅଭିଯାନକୁ ପ୍ରଦାନ କରିଥିବା ସେମାନେ କହିଛନ୍ତି। ରାଜ୍ୟର ଏଭଳି ଜରୁରୀକାଳୀନ ସ୍ଥିତିରେ ଅନ୍ୟମାନେ ମଧ୍ୟ ଏହିଭଳି କିଛି କିଛି ଦାନ କରିବାକୁ ଗୋଷ୍ଠୀ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। କରୋନା ଭାଇରସ୍ ପାଇଁ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ରିଲିଫ୍ ପାଣ୍ଠିକୁ ଆମେ 6,000 ଟଙ୍କା ଦାନ କଲୁ। ଗୋଟିଏ ମାସର କିସ୍ତି 6,000 ଟଙ୍କା ଦାନ ଟଙ୍କା ଯେଉଁ ଆମର ଡିପୋଜିଟ୍ ପଇସା ଏପ୍ରିଲ ମାସର କିସ୍ତି ପଇସାଟାକୁ ଆମେ ରିଲିଫ୍ ଫଣ୍ଡକୁ ଦାନ କଲୁ। ଆମ ଗ୍ରୁପ୍ରେ ଏଇ ଯେଉଁ ମାସ୍କ ତିଆରି ହୁଏ, ସ୍କୁଲ ଡ୍ରେସ୍ ତିଆରି ଚାଲେ, ଅଙ୍ଗନବାଡ଼ି ଡ୍ରେସ୍, ସର୍ବଶିକ୍ଷା ଅଭିଯାନ ଡ୍ରେସ୍ ଆମେ ସବୁ ସପ୍ଲାଏ କରୁ। ନିଜେ ତିଆରି କରିକି ସବୁ ମା ଭଉଣୀ ମାନଙ୍କୁ ନେଇ ଆମେ ତିଆରି କରି ବାଣ୍ଟୁ। ୟା ପୂର୍ବରୁ ଆମେ ମାନେ ଗୋଟେ ସପ୍ତାହ ପୂର୍ବରୁ କିଛି ଲୋକଙ୍କୁ ଆମେ ଖାଇବାକୁ ଦେଇଥିଲୁ ଆମ ଏସ୍ଏଚ୍ଜି ଗ୍ରୁପ ତରଫରୁ, ଆଉ 200ଟା ମାସ୍କ ଆମେ ବଣ୍ଟନ କରିଥିଲୁ ଫ୍ରିରେ। ଗରିବ ଲୋକଙ୍କୁ ଆମେ ବଣ୍ଟନ କରିଥିଲୁ ଆଉ ସେମାନଙ୍କୁ ବି ବୁଝାଇଥିଲୁ ଯେ ସମସ୍ତେ ମାସ୍କ ପିନ୍ଧିକି ବାହାରକୁ ବାହାରିବା ଉଚିତ, ବିନା ମାସ୍କରେ କେହି ବାହାରିବ ନାହିଁ, ଦୂରତା ମେଣ୍ଟେନ୍ କରିବେ। ସେମାନଙ୍କୁ କିଛି କିଛି ଆମ ତରଫରୁ ଆମେ ବୁଝେଇକି ଲୋକମାନଙ୍କୁ କହିଥିଲୁ। ଲୋକମାନେ ବି ସେମିତି ଆମର ବହୁତ ଗ୍ରୁପ୍ ଅଛନ୍ତି ଓଡ଼ିଶାରେ, ସେମାନେ ବି ଯେତିକି ପାରୁ ପର୍ଯ୍ୟନ୍ତ ପାରୁଛନ୍ତି ସେମାନେ ବି କିଛି କିଛି ଦେବା ଉଚିତ ଏହି ସମୟରେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡିଙ୍କୁ କିଛି କିଛି ସହଯୋଗ କରିବା ଉଚିତ। ଗୋଷ୍ଠୀର ଏତାଦୃଶ କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। ଅର୍ଥରାଶି ପ୍ରଦାନ ବେଳେ ମୋନାଲିସା ମିଶ୍ର, ସଂଯୁକ୍ତା ପରମାଣିକ, ସୁଜାତା ପାତ୍ର, ସୁସ୍ମିତା ପ୍ରଧାନ, ପ୍ରିୟା ପରିଡ଼ା, ଶ୍ରଦ୍ଧାଞ୍ଜଳି ରାଉଳ, ଶତାବ୍ଦୀ ମହାନ୍ତି, ଲିପିପୁଷ୍ପା ଦାସ, ଗୀତିପ୍ରଭା ଦେ, ସନ୍ଧ୍ୟାରାଣୀ ଦାସ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ।